ଖଣ୍ଡପୁଛି ମା ତାରା ତାରିଣୀଙ୍କ ମନ୍ଦିର ବଦଳିଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠର ରୂପରେଖ। ପୁଣ୍ୟତୋୟା ଋଷିକୁଲ୍ୟା ମହାଣର ବଣ ପାହାଡ଼ ଘେରା ଏହି ପୀଠ ଏବେ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟ ସରକାରଙ୍କ ଅନୁଦାନରେ ମନ୍ଦିରର ହୋଇଛି ସୌନ୍ଦର୍ଯ୍ୟକରଣ। 2004ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ କାମ ସରିଥିବା ବେଳେ 15 ତାରିଖରୁ 6 ଦିନ ବ୍ୟାପୀ ଆୟୋଜିତ ହେବ ପ୍ରତିଷ୍ଠା ଉତ୍ସବ। ଏନେଇ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 18 ତାରିଖରେ ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ତାରିଖରୁ 20 ମେ ପର୍ଯ୍ୟନ୍ତ ମା ତାରା ତାରିଣୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ପୁରା ତିଆରି ହୋଇଯାଇଛି। ଆଉ ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ 18 ତାରିଖ ବୁଧବାର ଦିନ ନିଜ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ତ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଟ୍ରଷ୍ଟ କମିଟି ମା ତାରା ତାରିଣୀ ଟ୍ରଷ୍ଟ କମିଟି ତରଫରୁ କି ଆପଣ ଆସନ୍ତୁ ଆଉ ଏ ଉତ୍ସବରେ ଯୋଗଦାନ ଦିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। ମେ ମାସ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମା ତାରା ତାରିଣୀଙ୍କର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆମର ଏଠି ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ବସ୍ର ବ୍ୟବସ୍ଥା କରୁଛୁ ଏବଂ ଆଉ ସେବାୟତମାନେ ଏବଂ ଯେଉଁ ପଣ୍ଡିତମାନେ ଆସିବେ ସେମାନଙ୍କ ପାଇଁ ଯେପରି ସେମାନେ ସୁରୁଖୁରୁରେ ସେମାନେ ମାଆଙ୍କର ପୂଜା କରିବେ ସେଥିପାଇଁ ମଧ୍ୟ ଆମେ ସ୍ପେଶାଲ ଆଟେନସନ୍ ଦେଇଛୁ। 15 ତାରିଖ ଦୀକ୍ଷା ଗ୍ରହଣ ଅଙ୍କୁର ରୋପଣ 16 ତାରିଖରେ ଜଳଯାତ୍ରା ଯଜ୍ଞ ଆରମ୍ଭ ସହ 17 ତାରିଖ ସୂର୍ଯ୍ୟ ପୂଜା ବ୍ରାହ୍ମଣ ବରଣ କରାଯିବ। 18ରେ ତ୍ରିଶୂଳ ଧ୍ୱଜ ଓ ଦେବତା ସ୍ନାନ କରାଯାଇ 19ରେ ଦେବତା ଓ ଆୟୁଧ ଧ୍ୱଜ ନାଶ ଏବଂ ଶେଷ ଦିନରେ ଧ୍ୱଜ ପାର୍ଶ୍ୱ ଦେବତା ସ୍ଥାପନ ସହ ଅଖଣ୍ଡ ନାମଯଜ୍ଞ ଘୃତ ଯଜ୍ଞ କରାଯିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ ଦିନର ଯେଉଁ ଅପେକ୍ଷା ଥିଲା ଭଗବତୀ ମା ତାରାତାରିଣୀଙ୍କର ଆଦିଶକ୍ତିଙ୍କର କିଭଳି କେବେ ମନ୍ଦିର ସଂସ୍କାର ବିଧି ଅନୁଷ୍ଠିତ ହେବ ଏବଂ ପ୍ରତିଷ୍ଠା ହେବ ସମସ୍ତେ ଅପେକ୍ଷାକୃତ ସମଗ୍ର ଗଞ୍ଜାମ ଜିଲ୍ଲା ସମଗ୍ର ବିଶ୍ୱବାସୀ ଅପେକ୍ଷାକୃତ ଥିଲେ। ସେତେବେଳେ ଆଜି 15ରୁ 20 ତାରିଖ ମଧ୍ୟରେ ମା ତାରାତାରିଣୀଙ୍କର ଜୀର୍ଣ୍ଣୋଦ୍ଧାର ମନ୍ଦିରର ପ୍ରତିଷ୍ଠା ଏବଂ ପାରିପାର୍ଶ୍ୱିକ ମନ୍ଦିରର ପ୍ରତିଷ୍ଠା ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା ଏ ସୁଯୋଗ କରାଯାଇଛି। ଆମେ ସାଧୁବାଦ ଜଣାଉଛୁ ସମସ୍ତ ଜିଲ୍ଲା ପ୍ରଶାସନକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ କରାଯାଇଛି। ଆମେ ଗଞ୍ଜାମ ଯେ ପଢ଼ୁଥିଲୁ ଆଉ ମାଆଙ୍କ ପ୍ରତିଷ୍ଠା ଅଛି ବୋଲି ଶୁଣିଲୁ ତ ବହୁତ ଖୁସି ଲାଗୁଛି। ବୁଲିବା ପାଇଁ ଆସିଛୁ, ପରିବେଶ ବି ଭଲ ଲାଗୁଛି, ଏବେ ବିଶ୍ୱାସ ଅଛି ସବୁକିଛି ତ ଭଲ ହେବ ବୋଲି ତାଙ୍କ ଆଶୀର୍ବାଦ ପାଇଁ ଆମେ ସକ୍ସେସ ହେବୁ। ଏହି 6 ଦିନିଆ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ବ୍ରାହ୍ମଣ ସନ୍ଥ ଭକ୍ତଙ୍କର ସମାଗମ ହେବ। ଝଲସୁଛି ମାଆଙ୍କ ମନ୍ଦିର, ନବକଳବର ହୋଇଛି ମା ତାରାତାରିଣୀଙ୍କ ପୀଠ। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ହେବ ମାଆଙ୍କର ପ୍ରତିଷ୍ଠା ଦିବସ, ସେଥିପାଇଁ ସେଥି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।